1951 ମସିହାରେ ମୋର ପ୍ରଥମ ବହି ବାହାରିଥିଲା, ପ୍ରକାଶିତ ହେଲା। ସେ ବହିର ନାଁ ହେଉଛି ସ୍ମୃତି ସ୍ୱପ୍ନ। ସେ ବହିଟି ସେ ସମୟରେ କଟକରେ ଭଲ ପ୍ରେସ୍ ନଥିଲା, କେବଳ ସମାଜ ପ୍ରେସ୍ ଗୋଟିଏ ବଡ଼ ପ୍ରେସ୍ ଥିଲା, ମାତୃଭୂମି ପ୍ରେସ୍ ଗୋଟିଏ ବଡ଼ ପ୍ରେସ୍ ଥିଲା, ଆଉ ପ୍ରଜାତନ୍ତ୍ର ପ୍ରେସ୍ଟା ବୋଧେ ଥିଲା, ଏମିତି ଦୁଇ ତିନିଟା ଖାଲି ବଡ଼ ପ୍ରେସ୍ ଥିଲା, ଆଉ ଅନ୍ୟ କୌଣସି ପ୍ରେସ୍ ନଥିଲା। ସେ ପ୍ରେସ୍ରେ ଏସବୁ ବହି ଆକୋମୋଡେଟ୍ କରିବା ସମ୍ଭବପର ନୁହେଁ, ବା କେହି ଷ୍ଟପ୍ ହେବେ ନାହିଁ। ଆଚ୍ଛା, ମୋର ସେ ଯେଉଁ ଲେଖାଟି, ସେ ଯେଉଁ ବହିଟି ବାହାରିଲା ସ୍ମୃତି ସ୍ୱପ୍ନ, ତାକୁ ୟୁନାଇଟେଡ଼ ବୁକ୍ ହାଉସ୍ କଟକର ସେ ଲେଖାଟିକୁ ଛପେଇଲା। କାହିଁକି ଛପେଇଲା ନା, ଆମେ ସେତେବେଳେ ଟେନିସ୍ ସ୍କୁଲରେ ପଢ଼ୁଥାଉ, ଟେନିସ୍ ସ୍କୁଲରୁ ପ୍ରତିଦିନ ଆମେ ଆସୁ ବହି ଦୋକାନକୁ, ସେ ବହି ଦୋକାନରେ ବସିକରି ଆମେ ସବୁ ଦେଖୁ ପଢ଼ୁ। ୟୁନାଇଟେଡ଼ ବୁକ୍ ହାଉସ୍ର ଯିଏ ହେଉଛନ୍ତି ସତ୍ତ୍ୱାଧିକାରୀ, ସେ ନୂଆକିରି ବହି ଦୋକାନଟି ଖୋଲିଥାନ୍ତି ସେଇଟା ପାଖରେ, ତେଣୁ ଆମେ ଆସିକରି ସେଠି ବସୁ। ଆମେ ଅର୍ଥ ସେତେବେଳେ ମୋର ଜଣେ ବନ୍ଧୁ ଥିଲେ, ବର୍ତ୍ତମାନ ତାଙ୍କ ନାଁ ହେଉଛି ମୋହନ ମୁରାରୀ ବାରିକ ତାଙ୍କ ନାଁ ଥିଲା, ତାପରେ ମୋହନ ମୁରାରୀ ଶ୍ରୀଚନ୍ଦନ ସିଂ ସେ ହେଲେ। ସେ ଭଲ ଲେଖନ୍ତି ଛୋଟ ପିଲାମାନଙ୍କ ପାଇଁ, ମୁଁ ଲେଖେ ସବୁ ମିଶାମିଶି, ତେଣୁ ଆମେ ଦୁହେଁ ଯାକ ମୋହନ ଆଉ ମୁଁ ଯାଇକିରି ତାଙ୍କ ଦୋକାନରେ ବସୁ। ଯେତେବେଳେ ନୂଆକିରି ସେ ଦୋକାନଟିକି ଖୋଲିଛନ୍ତି, ସେ ଆମର ଲେଖାଲୁଖି ସବୁ ଦେଖିକିରି ତାକୁ ପଢ଼ିଲେ, ପଢ଼ିବା ପରେ ତାଙ୍କର ମନ ଭାରି ଖୁସି ହୋଇଗଲା ଏବଂ ସେ କହିଲେ ଯେ ମୋର ନୂଆ ଦୋକାନର ପ୍ରଥମ ବହି ତୁମ ଦୁଇ ସାଙ୍ଗଙ୍କର ହେବ। ତାଙ୍କର ହେଉଛି କ'ଣ, ଚିଲ୍ଡ୍ରେନ୍ ଲିଟରେଚର୍ରେ ଗଲା, ଆପଣଙ୍କର ସାଧାରଣ ଇଏରେ ଗଲା, ତେଣୁ ଦୁଇଟି ଯାକ ବହି ମୁଁ ଏକାବେଳେ ଛପେଇବି, ଏବଂ ସେ ଦୁଇଟି ଯାକ ବହି ଏକାବେଳେ ଛପେଇଲେ। ମୋ ବହିର ନାଁ ହେଲା ସ୍ମୃତି ସ୍ୱପ୍ନ, ମୋହନ ଭାଇଙ୍କର ବହିର ନାଁ ହେଲା ବେଙ୍ଗ ରଜା ଆରେ ବାଇଦ ବଜା। ତେଣୁ ବେଙ୍ଗ ରଜା ଆରେ ବାଇଦ ବଜା ଆଉ ସ୍ମୃତି ସ୍ୱପ୍ନ, ଏ ଦୁଇଟି ହେଉଛି ୟୁନାଇଟେଡ଼ ବୁକ୍ ହାଉସ୍ର ପ୍ରଥମ ପ୍ରକାଶିତ ପୁସ୍ତକ, ଏବଂ ଆମେ ତାପରେ ସବୁ ପାଇଗଲୁ, ପ୍ରେରଣା ପାଇଗଲୁ, ବହି ଛପା ହୋଇଗଲା, ପ୍ରେରଣା ପାଇଗଲୁ, ପବ୍ଲିସର୍ ଛପେଇଲେ ତାକୁ। ତାପରେ ସେଠୁ ଆମକୁ ଦିଆଗଲା, ଯେ ମୋତେ ବିଶେଷତଃ ଡକାଗଲା ଯେ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ସବୁ ଟେକ୍ସଟ ବୁକ୍ ସବମିଟ୍ କରିବୁ, ଆପଣଙ୍କର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ, ରଖେଇବୁ ପାଖରେ, ଆପଣ ଟେକ୍ସଟ ବୁକ୍ ଲେଖିଦେବେ। ଆମକୁ ଅପୂର୍ବ ସୁଯୋଗ ମିଳିଗଲା, ତେଣୁ ଆମେ ଏ ଯେଉଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେତେବେଳେ ବହି ସବୁ ପବ୍ଲିସର୍ମାନେ ଦେଉଥିଲେ, ସିଲେକ୍ଟ ହେଉଥିଲା, ସ୍କୁଲମାନଙ୍କରେ ପଢ଼ା ହେଉଥିଲା, ହଜାର ହଜାର ସଂଖ୍ୟାରେ ବହି ଛପା ହେଉଥିଲା, ସରକାରଙ୍କର ଭୂମିକା ସେତେବେଳେ କିଛି ନଥିଲା। ତେଣୁ ମୁଁ ସେତେବେଳେ ସେ ଯେଉଁ ବହି ଲେଖିଲି, ମୋର ମନେ ପଡ଼ୁନି ଆକ୍ଚୁଆଲି ସେ ବହିଟାର ନାଁ କ'ଣ, ମୋର ସେ ବହିଟା ଭୁଲି ଯାଉଛି, ନାଁ ଭୁଲି ଯାଉଛି, ସେଇଟା ପଞ୍ଚମ ଶ୍ରେଣୀର ଟେକ୍ସଟ ବୁକ୍ ହିସାବରେ ସେ ବହିଟା ଆପ୍ରୁଭ୍ ହେଲା। ତେଣୁ ଆହୁରି ମୋତେ ଉତ୍ସାହ ମିଳିଗଲା, ଉତ୍ସାହ ମିଳିଲା ପରେ ସେଠୁ ଗୋଟାଏ ପରେ ଗୋଟାଏ ଲେଖିବା ଆରମ୍ଭ ହେଲା। ଶୁଣନ୍ତୁ, ମୁଁ କଲେଜରେ ପଢ଼ି ନାହିଁ, ମୁଁ ନିଜେ ବ୍ୟକ୍ତିଗତ ଭାବରେ ପ୍ରାଇଭେଟଲି ପଢ଼ି ଏମ୍ଏ ପର୍ଯ୍ୟନ୍ତ ଗଲି, ପାସ୍ କଲି। ଯେତେବେଳେ IA ପଢ଼ୁଥିଲି ସେତେବେଳେ ଏନ୍ଓକାର୍ଡ଼ନ୍ ବୋଲି ଗୋଟିଏ ବହି ଥିଲା ଇଂଲିଶର, ସେ ବହିଟିକୁ ଯେତେବେଳେ ମୁଁ ପଢ଼ିଲି ସ୍ତମ୍ଭୀଭୂତ ହୋଇଗଲି, ଆଉ ସେ ବହି ପଢ଼ିବି କ'ଣ। ସେ ବହିଟା ପଢ଼ିସାରିବା ପରେ ମୁଁ ଗୋଟେ ଉପନ୍ୟାସ ଆରମ୍ଭ କଲି ତାର ଛାୟାରେ, ତାର ନାଁ ହେଲା ବେଳାଭୂମି, ଏବଂ ସେ ଯେଉଁ ବେଳାଭୂମିଟା ଲେଖା ସରିଯାଇଛି ଏଇ ସମୟରେ ମୁଁ ସେତେବେଳେ ଥାଏ ପବିତ୍ରନଗର ପାଲହଡ଼ାରେ।
जड़े पब्लीशर से बाट देखी जा सन्ध्याला को सन्ध्यागला बोले आगे जापारे से तो कम्युनिकेशन सुविधा नाला तेना आम हस्टेल रहीगले लेखाटी देखी हेटे से बहुत खुशी कर मत कहले आज्ञा मु तो छपे पारे कि बहटी आपसी पब्लीसर को दिंतु से निश्चित भाव में छपेबे ये बहर मेरीट पर छपा हे आपण अवहेला करते मुझे से बही टी नहीं गली अच्छा तार ना दे प्रथम नील आखिर डाक बहर ना था नील आखिर डाक मुदिन जाऊँ प्रेस दबा लगे प्रेस दबा लगे यही समय राधामोहन गर्णा कि सियाड़ आसक देखाला जो देखा मत कह कू जाऊ कल एम बही लिखी से प्रेस को दबा लगे जाऊे देखा देखा से बहटा कौन देख लुट से आड़े देले आड़े देखिए कहे एन गार्डन उपर लिखीचु मुझे कह हाँ तार छाय अनुवाद नुहे तार छाय से कह कौन ना देचु नील आखिर डाक ऐसे शस्ता ना कौन देचु मुते ओजनिया बहर नाटा ये शस्ता ना देचु ना ता ना हम बेलाभूमि तार कारण हूँ से बहरे जो घटना गुड़िक सब वर्णना कर सब हूँ ना समुद्र बेलाभूमि घटी गोटे घटना उपरे एवं से बहर प्रेस को जाऊँगी छपा हवा लगे बाटी ना बदली गला बदली जा ना है बेलाभूमि एवं से बेलाभूमि बही से बाहर अच्छा बेलाभूमि को जिते बु प्रथम देली पब्लीसर को से भद्रलोक कौन कले मत जन से पठेदे क्या पाक ना निखुंटार संपादक पठेदे पाक पठेदे गोदावरीश महापात्र निखुंटार संपादक होती गोदावरीश महापात्र गोदावरीश महापात्र फोन कथबार्ता हो पठेदे कहे आप पांडुलिपि खाली पढ़ी दिंतु आपड़ जदि कह नुआ दुकान कर ये बही की छपेबी जदि बहर मेरीट अच्छे से तो सात दिन भितर बही टी पढ़ी सारापर ताक पठेदे और चिठी खंडे हाथ लिखिले जे यही लेखकों लेखा अत्यंत संभावनामय ए बहीटी आपण को पैसा दे पार कि नहीं मुझे किंतु ए बहीटी को आपण जदि छपाइबे ताले पब्लिशर हिसाब से आपको प्रतिष्ठा देव ये से पाईले आनंद विभोर हो गले सांगे सांगे से बहटा को छपा को देदेले प्राय पखापाखि मासक भितर बही बाहरी गला बेलाभूमि प्रथम जो कही मुझे मोर जो प्रथम बहटा स्मृति स्वप्न से तो मेसीन सब नाला ये प्रिंटिंग मेसीन मेसीन नाला से हाथ चला जो मेसीन नुहे से छपेला से लोक तापर एम गोटे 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 लोक हो प्राय पखापाखि शहे खंड बही छपाही जोटा कि पब्लीसर मैंने समस्त छपे कारण मो पाखे तो अर्थ ना मुझे छपे पारे पब्लीसर मैंने छपेज